ବାଲେଶ୍ୱର ଜିଲ୍ଲା ତଳନଗର ଯେଉଁ ପଞ୍ଚାୟତ ଅଛି, ତଳନଗର ପଞ୍ଚାୟତର ଯେଉଁ ଗ୍ରାମ ଅଛି ଅଲ୍ଲୀପୁର ଗ୍ରାମରୁ ଆଜି ଦୁଇଟି କଲରାପତରିଆ ବାଘକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ବର୍ତ୍ତମାନ ଗ୍ରାମରେ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥା ସୃଷ୍ଟି ହୋଇଛି। ତେବେ ସେହି କଲରାପତରିଆ ବାଘକୁ ଦେଖିବା ପାଇଁ ଏଠାରେ ଗ୍ରାମବାସୀମାନଙ୍କର ସୁଅ ଛୁଟିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଯେଉଁ ଗ୍ରାମର ବାସିନ୍ଦା ପିଲାଠୁ ଆରମ୍ଭ କରିକି ଯୁବକ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ସେହି କଲରାପତରିଆ ବାଘକୁ ଦେଖିବା ପାଇଁ। ମୁଁ ଆପଣଙ୍କୁ ସେହି ଚିତ୍ର ଦେଖାଇବି, ଦୁଇଟି ଯେଉଁ କଲରାପତରିଆ ଶାବକ ବାଘ ରହିଛନ୍ତି ତାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଛୋଟ ପିଲା ଦୁଇଟା ରହିଛନ୍ତି, ସେ ଯେଉଁ ରହିଛନ୍ତି ମୁକ୍ତିକାନ୍ତ ବାରିକ ଯେଉଁ ରହିଛନ୍ତି, ସେ ବିଲକୁ ଗଲାବେଳେ ଧାନ କାଟିବା ପାଇଁ ଗୋଟିଏ କିଆବୁଦା ମୂଳରୁ ଏହି ଦୁଇଟି ବାଘ ଛୁଆକୁ ସେ ଉଦ୍ଧାର କରିଥିଲେ। ତେବେ ବନ ବିଭାଗ ଯେଉଁ ରହିଛି, ବନ ବିଭାଗକୁ ଜଣାଇବା ପରେ ସିଏ ସୂଚନା ଦେଇଥିଲେ ଯେ ଇଏ କଲରାପତରିଆ ବାଘ ବୋଲି। ତେବେ ସେ ତାଙ୍କ ଘର ନିକଟରେ ଉଦ୍ଧାର କରିକି ଆଣିକି ବାଘ ଛୁଆଙ୍କୁ ରଖିଛନ୍ତି। ବର୍ତ୍ତମାନ ସେ ବନ ବିଭାଗକୁ ଖବର ଦେଇଛନ୍ତି, ବନ ବିଭାଗ ଆସିଲେ ବର୍ତ୍ତମାନ ବାଘ ଛୁଆଙ୍କୁ ଉଦ୍ଧାର କରିବେ ଏବଂ ତାଙ୍କର ଯେଉଁ ପ୍ରାଥମିକ ଚିକିତ୍ସା ରହିଛି କ'ଣ ଆରମ୍ଭ କରିବେ, ତାପରେ କେମିତିକା ସେ ତାଙ୍କୁ ଛାଡ଼ିବେ କି କ'ଣ ତାଙ୍କର ଡିପାର୍ଟମେଣ୍ଟ ଅନୁସାରେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଯିଏ ବାଘ ଛୁଆଙ୍କୁ ଉଦ୍ଧାର କରିଛନ୍ତି ତାଙ୍କର ଆମେ ପ୍ରତିଜ୍ଞା ନେଉ। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ମୋ ନାଁ ମୁକ୍ତିକାନ୍ତ ପାରିକ। ଆଜ୍ଞା, ଘରଟା? ଅଲ୍ଲୀପୁର ଗ୍ରାମର ବାସିନ୍ଦା। ଆଜ୍ଞା, କେଉଁଠୁ କେମିତିଆ ପାଇଲେ ବାଘ ଛୁଆଙ୍କୁ? ଆମେ ସକାଳୁ ଯାଇଥିଲେ ଧାନ କାଟିବା ପାଇଁ, ସେଠି ହଠାତ୍ ଧାନ କାଟିଲା ବେଳେ ଦେଖିଲେ ଗୋଟେ ବୁଦା ଅଛି, ବୁଦା ମୂଳରେ ଏଇ ଦୁଇଟି ଛୁଆ ଥିଲେ। ତ ଆମେ ସଠିକ୍ ଆମେ ତ ଜାଣିନାହୁଁ ଇଏ କ'ଣ, ତ ମୁଁ ଆନିମାଲ୍ ଡିପାର୍ଟମେଣ୍ଟକୁ ହ୍ୱାଟ୍ସଅପ୍ କରିଥିଲି, ତାଙ୍କ ନମ୍ବର ଗୁଗୁଲରୁ ସର୍ଚ୍ଚ କରିକି ହ୍ୱାଟ୍ସଅପ୍ କରିଥିଲି। ସେମାନେ କନଫର୍ମ ଏପର୍ଯ୍ୟନ୍ତ କହିନାହାନ୍ତି, ତ ତାଙ୍କ ଷ୍ଟାଫ୍ ତାଙ୍କ ମେମ୍ବର ଆସିକି ପହଞ୍ଚିବେ, ସିଏ ଆଉ 2 ଆୱାର୍ସ ଭିତରେ ଆସିକି ଏଠି ପହଞ୍ଚିବେ, ପହଞ୍ଚିଲା ପରେ ସିଏ ରିସିଭ୍ କରିନେବେ। ତେବେ ପ୍ରାଥମିକ ଅବସ୍ଥାରୁ ଯାହା ଜାଣିବାକୁ ପାଉଛନ୍ତି କଲରାପତରିଆ ବାଘ, କି ସେମାନେ କହୁଥିଲେ ଏଇଟା ଆଇଦର କଲରାପତରିଆ ବାଘ ହେଇଥାଇପାରେ, ନହେଲେ ଆମର ଜଙ୍ଗଲି କ୍ୟାଟ୍ ହେଇପାରେ, ତ ସିଏ ବି କନଫର୍ମ ନୁହନ୍ତି, ଆସିକି ପହଞ୍ଚିଲା ପରେ ସେ କନଫର୍ମ ହେବେ। ତେବେ ଏହାକୁ ନେଇକି ଆପଣଙ୍କ ଗାଁର ଗୋଟିଏ ବାଘ ଛୁଆ, ଯାହା ଆପଣ ଭାବୁଛନ୍ତି ବାଘ ଛୁଆ ବାହାରିଛି ବୋଲି, ତେବେ ଗ୍ରାମବାସୀ ଏହାକୁ ନେଇ କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି? ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି, କାରଣ ଯେହେତୁ ଏ ବାଘ ଛୁଆ ବାହାରିଛନ୍ତି ତ ଆମ ଗାଁ ଲୋକ ଭୟଭୀତ, କାରଣ ଆମ ଗ୍ରାମ ଏବେ ସୁରକ୍ଷିତ ନାହିଁ। ନିଶ୍ଚିତ ଭାବରେ ଏ ଯେଉଁ ପ୍ରତିକ୍ରିୟା ଥିଲା ବାଘ ଛୁଆକୁ ଯିଏ ଉଦ୍ଧାର କରୁଛନ୍ତି, ଯେଉଁ ବନ ବିଭାଗ ରହିଛି ତାଙ୍କର ପ୍ରାଥମିକ ସୂଚନାରୁ ଯାହା ମିଳିଛି, ବାଘ ଛୁଆ ହେଇପାରନ୍ତି କିମ୍ବା ଜଙ୍ଗଲି ବିଲେଇ ଯେଉଁ କୁହନ୍ତି ତାହା ହେଇପାରନ୍ତି। ତେବେ ତାଙ୍କ ତରଫରୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ସେମାନେ କହିନାହାନ୍ତି ଯାହା କ'ଣ, ସେ ଆସିଲେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗ, ତାହା ଜଣାପଡ଼ିବ। ଏ ବାଘ ଛୁଆ କି ପ୍ରକୃତର ଜଙ୍ଗଲୀ ବିଲେଇ ଛୁଆ ତାହା ପ୍ରକୃତରେ ଜଣାପଡ଼ିବ। ତେବେ ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଆତଙ୍କିତ ଯେଉଁ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି, ତେବେ ଯେଉଁ ଏହାକୁ ନେଇକି ବନ ବିଭାଗ ଆସିଲେ ତାଙ୍କୁ କ'ଣ ସୂଚନା ଦେବେ ଏବଂ ତାଙ୍କର ଯେଉଁ ମାଆ ରହିଛି କିମ୍ବା ଆଉ କେଉଁ ପଶୁର ଯେ ଜନ୍ମିତ ଛୁଆ ତାହା ଜଣାପଡ଼ିବ। ବାଲେଶ୍ୱର ସୋରୁ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।